ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଦେଖାଉଛି ଜଗର ମାଛ। ରେ ମା ବାଛିଛନ୍ତି ଜଗର ମାଛ। ଆଉ କିନ୍ତୁ ଏ ମାଛଟା କାଟିବା କେତେ ଟିକେ ମୁସ୍କିଲ ହେଉଛି। ଫ୍ରେଶ୍ ଅଛି ନା ମା ସବୁ ମାଛ? ଏଇଟା ନରମ ହେଇଯାଇଛି। ଏଇଟା ଟିକେ ନରମ ହେଇଯାଇଛି ନା ଚକାଆଖିଟା? ଏ ରାତିରୁ ସବୁ ଜାଲରେ ଲାଗିଥିବେ ଆଉ ସକାଳୁ ଦେଉଛନ୍ତି। ଆଉ ପୁରା ମାନେ ଏପଟେ ଯେମିତି ନିଲାମ କରନ୍ତିନି, ସେମିତି ଡାକୁ ଡାକିକି ବିକ୍ରି କରୁଥିବେ। ଆଉ ରେଟ୍ ପୁରା ଷ୍ଟାର୍ଟିଂରୁ। ଏମାନେ ଯେ ମାଲାଲି ବାଲା, ସେମାନେ ଟିକେ ବାର୍ଗେନିଂ କରିକି ଯଦି ଆଣିପାରିବେ, ଆଣିପାରିବେ। ଆମେ ତ ବିଲକୁଲ ବାର୍ଗେନିଂ କରିପାରିବୁନି ତାଙ୍କ ସହିତ। ତାଙ୍କୁ ତ ନ କେତେ ଟଙ୍କା କ'ଣ କହିଲେ ସେମାନେ ବି ଇଂଲିଶରେ କହିପାରୁନାହାନ୍ତି। 100 ଟଙ୍କା କି 200 ଟଙ୍କା କହିପାରୁନାହାନ୍ତି, ତାଙ୍କ ଭାଷାରେ କହୁଛନ୍ତି। ଆମେ ହାତରେ ଆଙ୍ଗୁଠି ଦେଖୁଛୁ, 100 ଟଙ୍କା, 200 ଟଙ୍କା, 150 ଟଙ୍କା, 200 ଟଙ୍କା। ମାନେ 150 ଟଙ୍କା ଯେଉଁ ମାଛ ହେଇଥିବ, ସେ ଆମକୁ 200 ଟଙ୍କା କହିବେ। ଆମେ ତାକୁ 200 ଟଙ୍କା ହିଁ ଦେଇକି ଆସିବୁ, କାରଣ 150 ଟଙ୍କା ସିଏ ଦେଖେଇ ପାରିବେନି ଆଙ୍ଗୁଠିରେ। ଆମେ ଦେଖେଇବେ ଏମିତି, ୱାନ୍ ୱାନ୍ ଟୁ ଦେଖେଇବେ, 200 କରିକି ଦେଖେଇବେ, ଆମେ 200 ଦେଇକି ଆସିବୁ। ଆଉ ଆଜି ଟିକେ ଶସ୍ତା ରେଟ୍ରେ ପଡ଼ିଲା ଏଇ ମାଛଟାର। ଏପଟେ ବହୁତ ଚାହିଦା କମ୍, ନଅନ୍ତିନି ଆମକୁ, କିନ୍ତୁ ଏ ଟେଷ୍ଟ ସେପଟ ଲୋକଙ୍କୁ ନର୍ମାଲି ଭଲ ଲାଗେ। ପାଣି ଆଖିଆ, ଏଇଟା ଚକା ଆଖି, ଏଗୁଡ଼ା ସବୁ ଭଲ ଲାଗେ। ଜଗର ମାଛ ବହୁତ ଛୋଟ ଛୋଟ ସାଇଜ୍ ଅଛି ଆଉ କେଜି 500 ଟଙ୍କା। ଆମର ଏତିକି ଆସିଛି, 5 ପିସ୍, 100 ଟଙ୍କା ଦିଆହେଇଛି। ମାଛ ନା ହେଉଛି ଚାମେଲି। କୋଉ ଭଳିଆ ଟେଷ୍ଟ ଏ ମାଛ! 2 ପିସ୍କୁ 200 ଟଙ୍କା। ଇଏ ବହୁତ ଛୋଟ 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 ସାଇଜ୍ର ଅଛି।